ନମସ୍କାର, ଜୟ ଜଗନ୍ନାଥ। Come back to my channel ସୁଡ଼ି ଜଡ଼ି blog. ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କିନ୍ତୁ ମୁଁ ଭଲ ନାହିଁ, ମୁଁ ଜମା ବି ଭଲ ନାହିଁ। ଆଉ ଯିଏ ଯିଏ ଚ୍ୟାନେଲ୍ରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ସେୟାର କରିବେ ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣମାନେ ଜାଣିପାରିବେନି କି କ'ଣ ହେଲା ନ ହେଲା ବୋଲିକି। କିଛି ବି ଜଣା ମାନେ ଜାଣି ହେବନି, କିଛି ବି ଜାଣି ହେବନି କି କ'ଣ ହେଲା ନ ହେଲା ବୋଲିକି। ଆଉ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, କାରଣ ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ମୁଁ ଆଜି ବହୁତ କଷ୍ଟରେ ଅଛି। କଷ୍ଟ କହିବାକୁ ଗଲେ ଅଛି, ମୁଁ ଆଜି ପଡ଼ିଯାଇଛି ବାଥରୁମ୍ରେ। ମାନେ ପାଦ ଖସିଗଲା, ପଡ଼ିଗଲି। ଘା ମାନେ ସେତେବେଳେ ଏମିତି ଲାଗିଲା, ମାନେ ଯେତେବେଳେ ମୁଁ ପଡ଼ିଲି, ସେତେବେଳେ ମୋତେ କିଛି ଜଣା ହିଁ ପଡ଼ିଥିଲାନି କି ମୁଁ ପଡ଼ିଯାଇଛି ବୋଲିକି। ମାନେ ଏମିତି ମାନେ ସେତେବେଳେ ମାନେ କିଛି ଜଣା ହିଁ ପଡ଼ୁଥିଲାନି, ମାନେ ପଡ଼ି ହେଇଛି ନ ହେଇଛି ବୋଲିକି କିଛି ବି ଜଣା ପଡ଼ୁଥିଲାନି। ତାପରେ ଟିକେ ସମୟ ପରେ, ମାନେ ବେଶୀ ବି ସମୟ ନାହିଁ, ଏମିତି କେତେ ହଁ ହେବ ମିନିଟେ ଯାଇଛି, ତାପରେ ଜଣାପଡ଼ିଲା, ନାଇଁ, ମୁଁ ପଡ଼ିଯାଇଛି। ତାପରେ ପଡ଼ିଲି, ପଡ଼ିକି ତାପରେ ଆଉ ଉଠିପାରୁନି ମୁଁ। ଦେଖି ମାଆକୁ ବାଥରୁମ୍ରେ ରହିକି ମାଆକୁ ଡାକିଲି। ଦେଖି ମାଆ ଆସିଲେ। ଦେଖି ଦେଖିଲା ବେଳକୁ ଏତେ ବଡ଼ ଘା ହେଇଯାଇଛି, ଏତେ ବଡ଼ ଘା ହେଇଯାଇଛି। ମୁଁ ଦେଖି ମାନେ କନଫ୍ୟୁଜ୍ ହେଇଯାଉଛି, ମାନେ କି ମାନେ ଶୀତ ଦିନେ ଖାସ କରି ମୋର କିଛି ବି ପଡ଼ି ଝୁଡ଼ି ହେଲେ, ଘା ହେଲେ ତ ମୋର ହଠାତ୍ରେ ଶୁଖେନି। ମାନେ ଏଇଟା ତ ମାନେ ନର୍ମାଲ୍ ଘା କୁହାଯିବନି, ବହୁତ ବଡ଼ ଘା ହେଇଯାଇଛି। ତ ଦେଇକି ମାନେ ସେତେବେଳେ ଦେଇକି ମୋ ମାଆ କହୁଛନ୍ କି ଆଉ ଦେଖି ଚାହିଁକି ଇଏ କର, ମାନେ ଯାଇପାରୁନୁ ବାଥରୁମ୍, ଇଏ କରିପାରୁନୁ। ବହୁତ କିଛି କହିଲେ, ଗାଳି ଦେଲେ, ଗାଳି ଦେଲେ। ମୁଁ ଇଆଡ଼େ କାନ୍ଦୁଥାଏ। ମୋତେ ବହୁତ ଜୋର କାନ୍ଦ ଲାଗୁଥିଲା, ମୁଁ କାନ୍ଦୁଥିଲି। ତାପରେ ଦେଇକି କାନ୍ଦି ସାରିବା ପରେ ଦେଇକି ମା ମୋତେ ମେଡ଼ିସିନ୍ ଲଗେଇଦେଲେ। ମେଡ଼ିସିନ୍ ଲଗେଇ ଦେଇ ସାରିକି ମୁଁ ଟିକେ ବସିଲି। ବସିକି ବ୍ରସ୍ ମାନେ ହଠାତ୍ରେ ମୁଁ ଉଠି ବି ପାରିଲିନି। ହଠାତ୍ରେ ମାନେ ଉଠି ବି ପାରିଲିନି ମୋର, ହଁ, ଉଠି ପାରିଥିଲିନି ମୁଁ। ଦେଇକି ଟିକେ ସମୟ ବସିକି ରହିଲି। ତାପରେ ବହୁତ ପୋଡ଼ୁଥିଲା, ମାନେ ବଥା ହେଉଥିଲା ଆଉ ଜଳଉ ବି ଥିଲା। ତାପରେ ଦେଇକି ଇଏ କରିସାରିଲା ପରେ ମୁଁ ଦେଇକି ଇଏ କଲି, ବ୍ରସ୍ ଫ୍ରସ୍ କରିକି ମା ରୁଟି ଆଉ ଚା ବନେଇଥିଲେ, ସେଇଟା ଖାଇଲି। ତାପରେ ଦେଇକି ମୁଁ ମୋ ମା କହୁଛନ୍ ଆଉ କହୁଛନ୍ କି ବାଥରୁମ୍ ଆକ୍ଚୁଆଲି ଏଇଟା ଦୁଇଥର ହେଲା ମୋ ସହିତ। ମୁଁ ବାଥରୁମ୍ରେ ପଡ଼ିଯାଇଛି, ଦୁଇଥର ହେଲା ଏଇଟା ମୋ ସହ। ମୋ ସାନ ଭାଇ ସହ ଥରେ ହେଇଥିଲା। ମୋ ବଡ଼ ଭାଇ, ମାନେ ମୋ ଯେ ମୋ ପରେ ଅଛି ଯିଏ, ତା ସହିତ ଜମା ବି ହେଇନି। ବାଥରୁମ୍ରେ ସେ କେବେ ବି ପଡ଼ି ହେଇନି। ବାଇଚାନ୍ସ ଯଦି ତାକୁ ଜ୍ୱର ଆସିଲା, ତାହେଲେ ତା ମୁଣ୍ଡ ଫୁଣ୍ଡ ବୁଲେଇଲେ ସେ ମାନେ ଟିକେ ଏମିତି ଇଏ ହେଇଯାଏ, କିନ୍ତୁ ସେ କେବେ ବାଥରୁମ୍ରେ ପଡ଼ି ହେଇଥିଲାନି। କିନ୍ତୁ ମୁଁ ମାନିତେ ହେବ, ମୋର ମୁଣ୍ଡ ଫୁଣ୍ଡ କିଛି ବୁଲାଏନି, କିଛି ବି ବୁଲାଏନି, କିନ୍ତୁ ମୁଁ ପଡ଼ି ହେଇଯାଏ। କେଦିନ ସାଇକେଲରେ ପଡ଼ି ହେବି, ମାନେ କିଛି ନାହିଁ, ଏମିତି ଚଲାଉଥିବି ଚଲାଉଥିବି, କେଠି ପେଡ଼େଲ ବାଜିଯିବ କି କେଠି ମାନେ ଏମିତି ଷ୍ଟାଣ୍ଡ ମାରୁଥିବି ଯଦି, ସେଇଠି କେଠି ମାନେ ରୁଚି ହେଇଯିବ। ଆଉ ଏମିତି ସେମିତି ମାନେ ମୋର କାହିଁ ବି ଯଦି ମାନେ ଟିକେ ବି ଘା ନାହିଁ ବୋଲିକି ଜମା ନାହିଁ। ମୁଁ ମୋର ଗୋଡ଼ ହାତ କେବେ ଭଲ ରହିବନି, ସବୁଦିନ ମୁଁ ପଡ଼ି ହେଉଥିବି ଆଉ ଇଏ ହେଉଥିବ। ସେମିତି ଛାତକୁ ଯଦି ମାନେ ଲୁଗା ଘାଣ୍ଟି ଯିବି, ତାପରେ ଦେଇକି ସେତେବେଳକୁ ଇଟାରେ ଝୁଣ୍ଟି ହେଇଯାଇଥିବି, ନହେଲେ ଏଜବେଷ୍ଟରରେ ବଜେଇ ହେଇଯିବି। ସେମିତି ମାନେ ବହୁତ ପ୍ରକାର, ଏଠି ଥରେ ବଜେଇ ହେଉଥିବି, ସେଠି ଥରେ ବଜେଇ ହେଉଥିବି। ତାପରେ ମାନେ ଆକ୍ଚୁଆଲି ଗୋଡ଼ଟା ବହୁତ ଜୋର ବଥା ହେଉଛି, ବହୁତ ଜୋର ବଥା ବି ହେଉଛି ଗୋଡ଼ଟା। ତାପରେ ଦେଇକି ମୁଁ ସେମିତି ବଜେଇ ହେଉଥିବି, ମାନେ ଯେଉଁଠି ପାରୁଥିବି ସେଇଠି ବଜେଇଥିବି। ଦେଇକି ମୋ ମା ମୋତେ ଗାଳି ଦେବେ। ଦେଇକି କହିବେ କି ଆଉ ତୁ ସବୁବେଳେ ହେଉଛୁ, ମାନେ ଗୋଟେ କାମ କହିଲେ ତୋତେ ତୋ ଦ୍ୱାରା କିଛି ବି ହୁଏନି। ମାନେ ଆକ୍ଚୁଆଲି ମୋତେ ଏତେ କିଛି କାମ କରି ଆସେନି, କିନ୍ତୁ ଯେତେବେଳେ ବି ମାନେ କୁହା ହୁଏ କି ଯା ଏଇଟା କରିବୁ, ଯା ଯା ସେଇଟା କରିବୁ, ଯା ଯା ଏଇଟା ଟିକେ ଆଣିବୁ, ଯା ସେ ଏଗା ମାନେ ଶୁଖେଇବାକୁ ଦିଆହେଇଛି, ଆଣିବୁ ଯା, ଇଏ କରିବୁ ଯା, ତ ଆଣିତେ ଗଲେ ମୁଁ ଏଠି ସେଠି ବଜେଇ ହେଇକି ଚାଲି ଆସିବି। ଦେଖି ମୋର ମା କହିବ କି ଆଉ ଗୋଟେ କାମ ତୋ ଦ୍ୱାରା ହୁଏନି, ତୋ ଦ୍ୱାରା ନାହିଁ ମାନେ କିଛି କାମ ହେବ ନାହିଁ, ତୁ କିଛି କାମ କରିପାରିବୁ ନାହିଁ, ତୁ କିଛି କରିପାରିବୁ। ବହୁତ ସେମିତି କିଛି ଗାଳି ଦିଏ ମୋତେ। ତ ତାପରେ ଆକ୍ଚୁଆଲି ଆଜି ମୁଁ ଆଜି ଆଜି ମୁଁ କିଛି କରିତେ ଯାଇନି। ମୁଁ ବାଥରୁମ୍ ଯାଇଥିଲି ହେଲା, ବାଥରୁମ୍ ଯାଇଥିଲି। ତାପରେ ମୁଁ ପଡ଼ିଗଲି, ହଠାତରେ ପଡ଼ିଗଲି। ମୁଁ ଦେଇକି ଭାବୁଛି, ମୁଁ କହୁଛି, ପ୍ରଭୁ, କେମିତି ଶୀତ ଦିନ। ଆକ୍ଚୁଆଲି ମୋତେ ଶୀତ ଦିନ ବହୁତ ଶୀତ ଲାଗେ। ତାପରେ ସେଇଥିପାଇଁ ଆଜି ମୁଁ ଲେଟ୍ରେ ବି ଉଠିଲି। ମୁଁ କହିଲି, ଶୀତ ଟିକେ କମିଯାଉ, ତାପରେ ଉଠିବି, ବିଛଣାରୁ ଉଠିବି, ତାପରେ ଯାଇକି ଇଏ କରିବି। ହେଲେ ଦେଖିଲା ବେଳକୁ ସମୟ ଜମା ବି ହେଲାନି। ମୋ ମା' ମୋତେ କହିଲେ, ଉଠ, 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 ଝାଡ଼ୁ ମାରିବି, ଉଠ ତୁ, ଉଠେ, ଆଉ ତୋତେ ଶୋଇତେ ହେବନି। ତାପରେ ଦେଖି ମୁଁ ଯଦି କଷ୍ଟମଷ୍ଟେ କଲି, ବାଥରୁମ୍ରେ ପଡ଼ିଗଲି। ବାଥରୁମ୍ରେ ପଡ଼ିଯାଇ ତ ମୋର ଏମିତି ହାଲତ ହେଲା, ବିଶ୍ୱାସ କର, ମାନେ ଏତେ ଏତେ ବଥା ହେଲା, ଏତେ ବଥା ହେଲା। ମାନେ ସେଇ ସମୟଟାରେ ତ ମୋ ଗୋଡ଼, ମାନେ ମୁଁ ଇଏ କରିପାରୁଥିଲି। ମୁଁ ପୁଣି ଡରି ଗଲି। ମୁଁ କହିଲି, କାଳେ କାଳେ ଗୋଡ଼ ଭାଙ୍ଗିଗଲା କି? ମାନେ ଆକ୍ଚୁଆଲି ମୋତେ ଭାଙ୍ଗିଗଲେ କି କିଛି ହେଲେ ମୋତେ ବହୁତ ଡର ଲାଗେ। ତ ମୋର କେବେ ବି ଗୋଡ଼ ହାତ କେବେ ଭାଙ୍ଗିନି, କିନ୍ତୁ ହେଲେ ବି ଗୋଟେ ଡର ଲାଗେ କି ନାଇଁ, ଗୋଡ଼ ହାତ ଭାଙ୍ଗିଯିବ ଯଦି ତ ତୋର ପ୍ଲାଷ୍ଟର କରିଯିବ, ତୁ କଲେଜ ଯାଇପାରିବୁନୁ, ପାଠ ପଢ଼ିପାରିବୁନୁ ଭଲସେ, ଏଠି ସେଠି ଯାଇପାରିବୁନୁ। ବହୁତ ଟେନସନ୍ ଥିଲି। ଫିଲହାଲ ହେଲେ ବି ବଥା ହେଉଛି, ହେଉନି କି ହେଉଛି। ତାପରେ ଦେଇକି ମୁଁ ମୋ ମା' ମୋତେ କହୁଛନ୍ କି, ଆଉ ତୁ କେମିତି କାଲି କଲେଜ ଯିବୁ ସାଇକେଲ ଚଲେଇକି ଏତିକିଟା? ଆକ୍ଚୁଆଲି ଆମର ଘରରୁ 5 କିଲୋମିଟର ହେଉଛି ଆମର କଲେଜ। ତ ଦେଖିବା, କଷ୍ଟମଷ୍ଟେ ହେଲେ ବି ତ ଯାଇତେ ହିଁ ତ ହେବ ହିଁ। ଏମିତିରେ ବି ଆମର ମଣିଷ ମରିଥିଲେ, ମାନେ ମୋ ଗୋଟେ ଜେଜେବାପା, ଜେଜେବାପାର ଭାଇ, ସେମାନେ ଡେଥ୍ କରିଗଲେ। ତ ତାଙ୍କର ହିଁ କାମ ଥିଲା, ଶୁଦ୍ଧ କାମ ଥିଲା, ସେଇଥିପାଇଁ ମୁଁ କଲେଜ ଯାଇଥିଲିନି। ଆଉ ଯେତେବେଳେ କଲେଜ ଖୋଲା ହେଲା, ତାପରେ ବି ଯାଇଥିଲିନି। କାଲି, ପରଦିନ ଏମିତି ଯାଇଥିଲି। ତ ସୋମବାରରୁ ମୁଁ ଯିବି, ସୋମବାରରୁ ଯିବି ଯେ, କିନ୍ତୁ ମାନେ କେମିତି ଯିବି ସେଇଟା ଭାବୁଛି। ଏକ ତ ଗୋଡ଼ରେ ବହୁତ ଜୋର ବାଜିଛି, ଆଉ ସାଇକେଲ କେମିତି ଚଲେଇବି ସେଇଟା ଭାବୁଛି କି ସାଇକେଲ କେତେବେଳେ ଚଲେଇଲେ। ମାନେ ଏକରେ ମୋ ଥଣ୍ଡା ବି ପୁରା ପ୍ରଚୁର ଲାଗି ରହିଛି। ଥଣ୍ଡା ବି ଜମା ବି ଛଡ଼ବାର ନାହିଁ କି କିଛି ନାହିଁ। ମାନେ ଏତେ ଥଣ୍ଡା, ଏତେ ଥଣ୍ଡା, ମାନେ କହିବାରି କଥା ନାହିଁ। ବହୁତ ଥଣ୍ଡା, ମାନେ ବହୁତ ଥଣ୍ଡା। ତ ମୁଁ କେମିତି ପଡ଼ି ହେଲି, ଇଏ ହେଲି, ସେଇଆ ସବୁ ଆପଣଙ୍କ ସହ ସେୟାର କଲି। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କ୍ୟୁଟ୍ କ୍ୟୁଟ୍ ସା ଦୁଇଟା କମେଣ୍ଟ କରିଦେବେ। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବା ଥିବାରୁ ଆପଣମାନଙ୍କୁ ବହୁତ ବହୁତ thank you. ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।